ହାଇ ସାଙ୍ଗମାନେ, ମୁଁ ସହଦେବ ଆପଣମାନଙ୍କର ନୂଆ ସାଙ୍ଗ ଭାଇ ଭାବିପାର। ମୁଁ ଗୁଜୁରାଟରେ ରହୁଛି ଆଉ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଆଗକୁ ଦେଖଉଛି। ହେଉଛି ଆଗରେ ଯେଉଁ ପଡ଼ିଛି ଏଇଟା ହେଉଛି ଗାଡ଼ି ବାହାରେ ଉପରେ ରୁହେ, ତାକୁ ପୁଣି ଲୋକ ଟାଣିକି ନେଇଯାଏ, ପୁଣି ଲାଇନ୍କୁ ଉଠାଏ। ହେଉଛି ଭାଟି ଭିତରୁ ଜିନିଷ ପୁଡ଼ିକି ବାହାରିଯିବ। ବାହାରି ସାରିଲା ପରେ ୟାକୁ ଲୋକ ଅଛନ୍ତି, ଲୋକ ଅନଲୋଡ଼ କରିବି ପୁଣି ଯାଇ ରଖିବେ ଅଲଗା ଜାଗାରେ। ଦେଖନ୍ତୁ ବିଭିନ୍ନ ପ୍ରକାର ଡିଜାଇନ ମାଲ ଗୁଡ଼ାକୁ ତାଙ୍କର ଲୋକ ଅଛି ଖାଲି କରେ। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ନା, ବହୁତ ଭଲ ଲାଗୁଛି ଦେଖିବାକୁ ବି। ମାନେ ଫୁଲ କଟଉଛି ଯେଉଁମାନେ ସେମାନେ ଅଲଗା, ମାନେ ରଙ୍ଗେଇବା ବାଲା ଅଲଗା, ତାପରେ ଅପରେଟର ଯିଏ କରୁଛି ମାନେ ଗାଡ଼ିଟାକୁ ଭିତରକୁ ଦିଆହେଉଛି ସେ ଅଲଗା, ସବୁ ଲୋକ ଅଲଗା, ସବୁ ଅଲଗା ରୁହେ। ଦେଖନ୍ତୁ ୱାନ୍ ପିସ୍ ହେଉଛି ଇରୋପିନ୍, ଏ ଦୁଇଟା ଯେ ଗଲା, ଦୁଇଟା ମାନେ ୟା ଉପରେ ଛାଡ଼ ଫେରାଯାଏ। ଏ ହେଉଛି ଡମରୁ, ଆମେ ହେଉଛି ଆମର ବେଙ୍ଗଲୋର, ଡମ୍ବରୁ ଓଡ଼ିଶା ଯେଉଁ ବାଥରୁମରେ ବସେ ହେଉଛି ଭଗା ମୁତାଯାଏ, ଟେବୁଲରେ ଭାତ ଧୁଆଯାଏ। ଚାଲନ୍ତୁ ଆଗକୁ ଦେଖୁଛି। ଏ ହେଉଛି ଆମର କେବିନ୍, ଦେଖିପାରୁଥିବେ କେବିନ୍ରେ ରଖାଯାଏ ମାଲ ସବୁ। ଏ ହେଉଛି ବଡ଼ କେବିନ୍ରେ ଆମର ରଖା ହୁଏ ୱାନ୍ ପିସ୍। ଦେଖିପାରୁଥିବେ କେବିନ୍ ସବୁ। ଏ ଡ୍ରମରେ ଗ୍ଲେଜ୍ ଅଛି, ହେଉଛି ଡମ୍ରୁ, ଏହାପରେ ଡିଜାଇନ୍ କରାଯାଇଛି ଆଉ କାଞ୍ଚା ମାଲ ପଡ଼ିଛି। ଡମ୍ରୁ ସବୁ ରଙ୍ଗା ହେଇକି ଅଛି, ଭାଟିର ଛଡ଼ାଯିବ। ଆଉ ହେଉଛି 18/12 ଷ୍ଟାର ଗୋଲ୍ଡ, ୟା ଉପରେ କିଛି ଫୁଲ ଆକା ଚିତ୍ର ଅଙ୍କନ କରାଯାଇଛି। ତାହେଲେ ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହ।